ଆଉ ବହୁତ ଦିନ ହେଲା ଭିଡ଼ିଓ ପକାଇ ନଥିଲି। ଆଉ ଭିଡ଼ିଓ ପକାଇବା ପାଇଁ ସମୟ ଆମକୁ ମିଳୁନାହିଁ। ସକାଳୁ ସନ୍ଧ୍ୟା ସବୁବେଳେ କାମ କରୁଛେ। ଆଉ ମୁଁ ଭାବିନି ଆଜି ଗୋଟେ ଭିଡ଼ିଓ ବନେଇଦେବା ବସି ବସି। ଆଉ ବର୍ତ୍ତମାନ ସିଜିନ୍ଟା ହେଉଛି ଚାଷ ସମୟଟା। ଆଉ ସକାଳୁ କାମ ଯାଇଥିଲେ, ଆସିଲା ପରେ 9ଟା 10ଟା ହେଲା। ଆସିଲା ପରେ ଖାଇ ପିଇକି ଟିକେ ରେଷ୍ଟ ନେଇଛି, ଭାବିଲି ଗୋଟେ ଭିଡ଼ିଓ ପକାଇଦେବା। ଆଉ ଏଇଠି ବର୍ତ୍ତମାନ ଖରାଦିନ ଯେଉଁ ଧାନ ଆମେ ଶୁଖେଇଥିଲେ, ସେଇ ଧାନ ବର୍ତ୍ତମାନ ଟିକେ ନରମି ଯାଇଛି। ଏଇଠି ଶୁଖା ହେଇଛି ଖରାବେଳେ। ଆଉ କୁକୁଡ଼ାମାନେ ସବୁ ଆସିକି ଖାଇ ଦେଉଛନ୍ତି, ସେଥିପାଇଁ ମୁଁ ଏଇଠି ଟିକେ ବସିଛି, ଦେଖୁଛି। ଆଉ କ'ଣ କରିବା? ଆଉ ବର୍ତ୍ତମାନ ତ କାମ ସିଜିନ୍ଟା। ଆଉ ହଁ, କୁକୁଡ଼ାମାନେ ଆସିକି ସବୁ ଖେଳୁଛି, ଦେଖନ୍ତୁ। ଏଇ ସବୁ ଖାଇ ଦେଉଛନ୍ତି ଧାନ ଗୁଡ଼ା ସବୁ। ଏଇ ଦେଖିପାରୁଥିବେ, ଏଇଠି ଶୁଖା ହେଇଛି ଏଇ ତମ୍ବୁ ଉପରେ। ଆପଣମାନଙ୍କୁ ଦେଖାଇ ଦେଉଛି, ଏଠି ଶୁଖା ହେଇଛି। ଟିକେ ଖରା ବାଜୁଛି, ମୁଁ ଏଇ ଗଛ ମୂଳେ ଟିକେ ବସିଛି। କୁକୁଡ଼ାମାନେ ସବୁବେଳେ ଆସୁଛନ୍ତି। ଚାଲନ୍ତୁ ଦେଖିବା। ଏଇଠି ଗୋଟେ କଦଳୀ ଗଛ ରହିଛି। ଏଗୁଡ଼ା ସବୁ ଆମ ଘର, ଦେଖିପାରୁଥିବେ, ଏଗୁଡ଼ା ସବୁ ଆମ ଘର। ଏଇଠି ଗୋଟେ ଜରି ଲାଗିଛି, ଆଉ ବର୍ଷା ପାଣି ଟିକେ ପଡ଼ୁଛି, ସେଇଥିପାଇଁ ତା ଉପରେ ଟିକେ ଜରି ଦେଇଛେ। ଏମିତି ସବୁ ଚାଲନ୍ତୁ ଦେଖିବା। ଗୋଟେ କଦଳୀ ଗଛ ଗୋଟେ ଘର ପଛପଟେ ଥିଲା, ଗଡ଼ିଯାଇଛି ବର୍ତ୍ତମାନ। ଏ ଦେଖିପାରୁଥିବେ, ଏଇ ପଛପଟେ ଏଇଠି କଦଳୀ ଗଛଟା ଦେଖାହେଉଛି, ଏଇଠି ଗଡ଼ିଯାଇଛି। ଆଉ ସେ କଦଳୀ କାନ୍ଧି ନେଇକି ଏଇ ଯେଉଁ ଗାଉଁଲି ହାଟରେ ଆମେ ବିକ୍ରି କରିଦେଇଛେ କେତେ। ଆଉ ଛୋଟ ଛୋଟ କଦଳୀ ଥିଲା, ସେଗୁଡ଼ା ସବୁ ଆମେ ଘରକୁ ନେଇ ଆସିଛେ, ତାକୁ ତରକାରୀ କରୁଛେ। ଆଉ ବାଡ଼ିରେ ବହୁତ କିଛି କଦଳୀ ଗଛ ଏଇ ପଛପଟେ ଦେଖିପାରୁଥିବେ। କଦଳୀ ଗଛ ବହୁତ ମୁଁ ଲଗେଇଛି, ସେଥିରେ 2 ପଇସା ଇନକମ୍ ହୋଇପାରୁଛି। ଏଇପଟେ ଦେଖନ୍ତୁ, ଚାଲନ୍ତୁ ଦେଖେଇ ଦେଉଛି। ଏମିତି ସବୁ ରହିଛି। ତେଣୁ ଆହୁରି କଦଳୀ ଗଛ ଆପଣମାନଙ୍କୁ ମୁଁ ଦେଖେଇବି। ଦେଖନ୍ତୁ, ଏଇଠି ଗୋଟେ ଗଛ ଲଗା ହେଇଛି, ଦେଖନ୍ତୁ। ଏଠି ଚାରିପଟେ ଲୁଗା ଦିଆହେଇଛି, ଛେଳି ଗୁଡ଼ା ସବୁ ଖାଇ ଦେଉଛନ୍ତି। ଛୋଟ ଛୋଟ କଦଳୀ ଗଛ ଗୁଡ଼ା ଲଗା ହେଇଛି ଭିତରେ। ଏମିତି ସବୁ ରହିଛି। ତାପରେ ଚାଲନ୍ତୁ ଆହୁରି ଦେଖେଇଦେବି। ଏଇ ଦେଖନ୍ତୁ, ଏଇ ମୋ ପଛପଟେ ସବୁ କଦଳୀ ଗଛ ଗୁଡ଼ା ରହିଛି। ଆଉ ସେ ସବୁ ଗଛ ମୁଁ ସବୁ ଲଗେଇଛି। ଆଉ ଭିଡ଼ିଓକୁ ମୁଁ ବେଶୀ ଲମ୍ବା କରୁନାହିଁ। ଆଉ ଭିଡ଼ିଓକୁ ଟିକେ ଲାଇକ୍ କରନ୍ତୁ ଏବଂ ସବସ୍କ୍ରାଇବ୍ କରନ୍ତୁ। ଜୟ ଜଗନ୍ନାଥ।